ଜଟଣୀ ମହାବିଦ୍ୟାଳୟରେ ନିଶା ବିରୋଧୀ ସଚେତନତା। ଜଟଣୀ ମହାବିଦ୍ୟାଳୟ ପରିସରରେ ଆଜି 19 ଅଗଷ୍ଟ 2026ରେ ଜଟଣୀ ପୋଲିସ ଓ ମହାବିଦ୍ୟାଳୟର ମିଳିତ ଆୟୋଜନରେ ଛାତ୍ରଛାତ୍ରୀଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ହୋଇଛି। କାର୍ଯ୍ୟକ୍ରମରେ ଅପରାଧ ନିୟନ୍ତ୍ରଣ ଆଇନ ସମ୍ପର୍କିତ ସଚେତନତା, ନିଶା ସେବନର କୁପ୍ରଭାବ, ସାଇବର ଅପରାଧ ଓ ଯୁବପିଢ଼ିର ସୁରକ୍ଷା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ନିଶାମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ନିଶାଠାରୁ ଦୂରେଇ ରହିବା ସହ ଏକ ସୁସ୍ଥ ଓ ନିଶାମୁକ୍ତ ସମାଜ ଗଠନରେ ଭୂମିକା ନେବାକୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ବିଜେପି ପକ୍ଷରୁ ପ୍ରଶାନ୍ତ ବେହେରା ଓ ଲିଟୁରଞ୍ଜନ ରାଉତ ମଧ୍ୟ ଯୋଗଦେଇ ନିଶା ବିରୋଧୀ ସଚେତନତାର ବାର୍ତ୍ତା ଦେଇଥିଲେ। ନିଶା ବିରୋଧରେ ସମସ୍ତେ ଏକଜୁଟ ହୋଇ ଯୁବପିଢ଼ିଙ୍କ ଭବିଷ୍ୟତ ସୁରକ୍ଷିତ କରିବାକୁ ଆହ୍ୱାନ ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ମଧ୍ୟ ନିଶା ବିରୋଧୀ ଅଭିଯାନକୁ ସମର୍ଥନ କରି ସମାଜରେ ସଚେତନତା ସୃଷ୍ଟି କରିବାର ସଂକଳ୍ପ ନେଇଥିଲେ। କ୍ୟାମେରାମ୍ୟାନଙ୍କ ସହ ପୂଜିତା ବେହେରା, ଭାରତ ଓଡ଼ିଶା ନ୍ୟୁଜ୍, ଜଟଣୀ।